यही जने लोक किछि गोटे एविडेंस देइदब जे जीशु ख्रीस्ट बोली गोटे लोक जन्म होइथिला एतिकी भी बड़ दिन तो पछरे समस्ते कहते 25 डिसेम्बर जीशु ख्रीस्ट जन्म होइथिले सेटा गोटे महामिथ्या जीशु ख्रीस्ट बोली गोटे लोक थिला जदि सेइटा भी ଖ୍ରୀଷ୍ଟ ସମାଜର ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କରୁଛି। ତାହା ହେଉଛି ତପି ମିଶ୍ରଙ୍କର 5 ଲକ୍ଷ ପ୍ରଶ୍ନର ଉତ୍ତର, ଯେଉଁଟାକି ଯୀଶୁଖ୍ରୀଷ୍ଟ ଅଛନ୍ତି କି ନାହିଁ ବୋଲି ସେ ଯେଉଁ କୋଶ୍ଚିନ୍ଟି ପଚାରିଥିଲେ ତାହା ମୁଁ ହିଷ୍ଟ୍ରି ଏବଂ ବାଇବଲ ମାଧ୍ୟମରେ ଉତ୍ତର ଦେବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଅଧିକ ମାତ୍ରାରେ ସେୟାର ସବସ୍କ୍ରାଇବ୍ ପୁରୁଷ ନୁହନ୍ତି, ସେ ଏକ ଐତିହାସିକ ପୁରୁଷ ଅଟନ୍ତି। ତାହାଙ୍କ ବିଷୟରେ ସାରା ଜଗତ ସାରା ହିଷ୍ଟ୍ରି ବି ପ୍ରମାଣ ଦେଉଅଛି। ଫିର୍ ବି ଆମେମାନେ ତାହାଙ୍କୁ ଅନେକ ଦେବାଦେବୀଗଣ ଉତ୍ପନ୍ନ ହୋଇଅଛନ୍ତି ସତ, ମାତ୍ର ଯୀଶୁଖ୍ରୀଷ୍ଟଙ୍କ ବିନା ଆମେମାନେ ତାରିଖ ବା ମାସ ବର୍ଷ ଆମେମାନେ ସଠିକ୍ ଭାବରେ ଆଉ ଜାଣିପାରିନଥାନ୍ତୁ। ଯୀଶୁଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଯାହାଙ୍କ ଦ୍ୱାରା ଆମେମାନେ ହିଷ୍ଟ୍ରି ଆଜିକାଲି ସଠିକ୍ ତାରିଖରେ ବା ସଠିକ୍ ଦିନ ବୋଲି ଆମେମାନେ ଜାଣିପାରୁଅଛୁ। କାହିଁକିନା ଯୀଶୁଙ୍କ ଯୋଗୁଁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ହୋଇଅଛି, ତା ଆମେମାନେ ହିଷ୍ଟ୍ରି ମାଧ୍ୟମରେ ଜାଣୁଅଛୁ। ଅନେକେ ଯୀଶୁଖ୍ରୀଷ୍ଟ ବୋଲି କହନ୍ତି, ମାତ୍ର ସେ ଯୀଶୁଖ୍ରୀଷ୍ଟ ନୁହେଁ, ଯୀଶୁଖ୍ରୀଷ୍ଟ ଯାହାଙ୍କ ବିଷୟରେ ମୁଁ ଆଜି କଥା ହେଉଛି ସେହି ଖ୍ରୀଷ୍ଟ ହିଁ ଯୀଶୁ। ମାଥ୍ୟୁ ଲିଖିତ ସୁସମାଚାର 1:16 ଏହି ପ୍ରକାର ଲେଖାଯାଏ, ମତାନ ଯାକୋବଙ୍କୁ ଜନ୍ମ ଦେଲେ, ଯାକୋବ ମରିୟମଙ୍କ ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ, ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ ବୋଲି କୁହାଯାଏ। ତାଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। କାହିଁକି କୃଷ୍ଣ କହିଲେ କଳା, ଖ୍ରୀଷ୍ଟ କହିଲେ ଅଭିଷିକ୍ତ, ଅର୍ଥାତ୍ ଇଂଲିଶରେ ଯଦି ଆମେମାନେ ଟ୍ରାନ୍ସଲେଟ୍ କରିବା ତାହେଲେ ଆନଏଣ୍ଟେଡ୍ ୱାନ୍ ବୋଲି କୁହାଯିବ। ହିଷ୍ଟ୍ରି ଆମେମାନେ BC ବା AD ଆମେମାନେ ପଠନ କରିଥାଉ। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ନାଁ ଅନୁସାରେ ଆସିଅଛି। BC କହିଲେ ବିଫୋର୍ କ୍ରାଇଷ୍ଟ, ଅର୍ଥାତ୍ ବିଫୋର୍ ଦ ବାର୍ଥ ଅଫ୍ ଜିଜସ୍ କ୍ରାଇଷ୍ଟ। AD ଅର୍ଥାତ୍ ଏନୋ ଡୋମିନି, ଦ ୱାର୍ଡ ଇଜ୍ ଡେରାଇଭ୍ଡ ଫ୍ରମ୍ ଲାଟିନ୍ ଲାଙ୍ଗୁଏଜ୍। ତାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରବର୍ତ୍ତୀର ଘଟଣା, ଅର୍ଥାତ୍ ଆଫ୍ଟର ଦ ବାର୍ଥ ଅଫ୍ ଜିଜସ୍ କ୍ରାଇଷ୍ଟ। ଯଦି ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିନଥାନ୍ତେ ତାହେଲେ ତାଙ୍କରି ନାଁ ଯୋଗୁଁ କାହିଁକି ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ, ମସିହା ଏଭଳି କାହିଁ ଲେଖାଯାଇଥାନ୍ତା ହିଷ୍ଟ୍ରିରେ। ପୃଥିବୀ ବର୍ଷର କ୍ୟାଲେଣ୍ଡର ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଏଭଳି ଶବ୍ଦ ଆସିନଥାନ୍ତେ ଯଦି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥାନ୍ତେ। ପୃଥିବୀରେ ବା ଭାରତବର୍ଷରେ ତ ଅନେକ ମହାନ ଦେବାଦେବୀଗଣ ଉତ୍ପନ୍ନ ହୋଇଛନ୍ତି, ତାଙ୍କରି ନାଁରେ ତ ଅନ୍ତତଃ ଲାଗିଥାନ୍ତା। କିନ୍ତୁ ଯୀଶୁଖ୍ରୀଷ୍ଟ ଏକ ଐତିହାସିକ ପୁରୁଷ ବୋଲି ତାଙ୍କରି ନାଁରେ ଆଜି ଆମେମାନେ ହିଷ୍ଟ୍ରି ପୂର୍ବରୁ ବା ଯେକୌଣସି ତାରିଖ ବା ତିଥି ଜାଣିବା ପୂର୍ବରୁ ଖ୍ରୀଷ୍ଟପୂର୍ବ ବା ଖ୍ରୀଷ୍ଟାବ୍ଦ ବା ମସିହା ଆମେମାନେ ଜାଣୁ। ଏହାଦ୍ୱାରା ମୁଁ ପ୍ରମାଣ କରୁଅଛି ଯେ ଯୀଶୁଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରି। ଆଉ ଅନ୍ୟ ଏକ ପ୍ରମାଣ, ଯଦି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥାନ୍ତେ ଏ ଧରାପୃଷ୍ଠରେ ବା ପୃଥିବୀ ପୃଷ୍ଠରେ, ତାହେଲେ ତାଙ୍କରି ଫଲୋଅର୍ସ କହିଲେ ତାଙ୍କର ବିଶ୍ୱାସୀମାନେ ଆଜି ଅଧିକ ମାତ୍ରାରେ ବୃଦ୍ଧି ପାଇନଥାନ୍ତେ। ଆଜିକୁ ଦେଖାଗଲେ ପ୍ରାୟ ପୃଥିବୀରେ 80% ତାଙ୍କର ଅନୁଗାମୀ। ଭାରତବର୍ଷରେ ମଧ୍ୟ ତାଙ୍କରି ପ୍ରଭାବ ବହୁମାତ୍ରାରେ ପଡ଼ିଅଛି। ଭାରତର ସ୍ୱାଧୀନତା ମଧ୍ୟ ତାଙ୍କରି ବା ଯୀଶୁଖ୍ରୀଷ୍ଟଙ୍କର ଏକ ଅଂଶ ବିଶେଷ। ଏହି ବିଷୟଟି ଆପଣମାନଙ୍କୁ ଅବିଶ୍ୱାସ ଲାଗୁଥିଲେ ବି ଏହା ସତ୍ୟ ଅଟେ। କାରଣ ମହାତ୍ମା ଗାନ୍ଧୀ ଯୀଶୁଙ୍କୁ ବା ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ ବି ବା ଖ୍ରୀଷ୍ଟିଆନ ଭାବରେ ପରିଚିତ ନହେଲେ ବି ତାଙ୍କରି ଗୁରୁ ଅର୍ଥାତ୍ ଲିଓ ଟଲଷ୍ଟୟଙ୍କର ଶିକ୍ଷାରେ ସେ ଅନୁସରଣ କରୁଥିଲେ। ତାଙ୍କର ଲିଖିତ ପୁସ୍ତକ ଦ କିଙ୍ଗଡମ୍ ଅଫ୍ ଗଡ୍ ୱିଦିନ୍ ୟୁ ସେ ପଠନ କରି ସମସ୍ତ ବିଷୟରେ ସେ ତାଙ୍କର ଲିଖିତ ପୁସ୍ତକରୁ ହିଁ ମହାତ୍ମା ଗାନ୍ଧୀ ଅହିଂସା ନୀତିକୁ, ଯଦ୍ୱାରା କି ଆମେମାନେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବରେ ଗର୍ବ ଅନୁଭବ କରିପାରୁଅଛୁ ବା ସ୍ୱାଧୀନ ଭାରତରେ ଆମେମାନେ ବସବାସ କରି। ମହାତ୍ମା ଗାନ୍ଧୀଙ୍କର ମୂଳ ନୀତି ଅର୍ଥାତ୍ ଅହିଂସା ନୀତି ବାଇବଲ ବା ଖ୍ରୀଷ୍ଟିଆନମାନଙ୍କ ସହିତ ବା ଖ୍ରୀଷ୍ଟଙ୍କ ସହିତ କାହିଁକି ଜଡ଼ିତ ଅଛି ବୋଲି ଯେଉଁଟା ଆପଣମାନେ ଭାବୁଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ କ୍ଲିୟର କରିବା ପାଇଁ।
ହିଷ୍ଟ୍ରିରେ ଯେଉଁ ଆମେମାନେ ପଢ଼ୁଅଛୁ ମହାତ୍ମା ଗାନ୍ଧୀଙ୍କର ଅନ୍ୟ ଏକ ମହାନ ନୀତି କଥା ଥିଲା ଯେ ଯଦି ତୁମକୁ କେହି ଡାହାଣ ଗାଲରେ ଚାପୁଡ଼ା ମାରେ ତାହେଲେ ଅନ୍ୟ ଗାଲଟି ମଧ୍ୟ ଦେଖାଇ ଦିଅ। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ବର୍ଣ୍ଣିତ କଥା ବା ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଦେଇଥିବା କଥା ହିଁ ସେ ଅନୁସରଣ। କାରଣ ବାଇବଲ ପ୍ରଥମରୁ ଲେଖାଯାଇଥିଲା ତାପରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଅଛି। ତାହା ଯଦି ଆମେମାନେ ଧର୍ମଶାସ୍ତ୍ରକୁ ପଠନ କରିବା ତାହେଲେ ମାଥ୍ୟୁ ତାର 5 ପର୍ବ 39 ପଦରେ ଏହି ପ୍ରକାର ଲେଖା ଅଛି। ମୁଁ ପଠନ କରୁଅଛି। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖ। ନୀତି କଥାକୁ ମହାତ୍ମା ଗାନ୍ଧୀ ଅହିଂସା ନୀତିରେ ପରିଣତ କରି ଆଜି ଆମକୁ ବା ଭାରତବର୍ଷକୁ ସ୍ୱାଧୀନ। ଯୀଶୁଖ୍ରୀଷ୍ଟ ଥିଲେ ବୋଲି ଆଉ ଏକ ପ୍ରମୁଖ ପ୍ରମାଣ ଯାହାକି ଆମ୍ଭେମାନେ ଭାରତବର୍ଷରେ ଆସିଥିବା ୱିଲିୟମ କ୍ୟାରୀଙ୍କ ବିଷୟରେ ମିଶନାରୀ ଭାବରେ ସେ 1793 ମସିହା ଭାରତବର୍ଷର କୋଲକାତା ଠାରେ ପହଞ୍ଚି ସେଠାରେ ସେ ବେଙ୍ଗଲୀମାନଙ୍କ ସହିତ ରହି ତାଙ୍କେ ଯେ ସନାତନ ଧର୍ମର ଏକ ଭୁଲ ପ୍ରଥା ଅଛି ସତୀଦାହ ପ୍ରଥା, ସେଥିରେ ସେ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ଆଉ ସେଥିରୁ ବାଦ ପଡ଼ିବା ପାଇଁ କହିଥିଲେ, ଯଦ୍ୱାରା କି ଆମ୍ଭେମାନେ ଆଜି ହିଷ୍ଟ୍ରିରେ ରାଜା ରାମ ମୋହନ ରାୟଙ୍କ ନେତୃତ୍ୱରେ ବା ତାଙ୍କରି ସ୍ୱର ଉତ୍ତୋଳନରେ ଆଜି ସେହି ସତୀଦାହ ପ୍ରଥା କାର୍ଯ୍ୟଟି ସମ୍ପାଦିତ ହୋଇଅଛି ବୋଲି ଆମ୍ଭେମାନେ ଜାଣୁଅଛୁ। କିନ୍ତୁ ତାହା ପ୍ରଥମରେ ୱିଲିୟମ କ୍ୟାରୀଙ୍କ ମାଧ୍ୟମରୁ ହିଁ ରାଜା ରାମ ମୋହନ ରାୟ ଏଭଳି ସ୍ୱର ଉତ୍ତୋଳନ। ଆଉ ଅନେକ ପ୍ରମାଣ ଗୁଡ଼ିକୁ ଆମେମାନେ ଗୁଗୁଲରୁ ପାଇପାରିବା। ତାଙ୍କରି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସମସ୍ତ କଥା ବା ସମସ୍ତ ବିବରଣୀ ବା ସମସ୍ତ ହିଷ୍ଟୋରିକାଲ ପ୍ଲେସ୍ ଆମେମାନେ ଗୁଗୁଲରୁ ଜାଣିପାରିବା ବା ପାଇବା। ଶେଷ କଥା ଏହିକି ଯେ ଯୀଶୁଖ୍ରୀଷ୍ଟ ଯଦି ଜନ୍ମଗ୍ରହଣ କରିନଥାନ୍ତେ ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଫଲୋଅର୍ସମାନଙ୍କ ଦ୍ୱାରା ଏ ଭାରତବର୍ଷରେ ସେମାନେ ଆସି ଯେଉଁ ସତୀଦାହ ପ୍ରଥା ସେମାନେ ଖାରଜ କରିଥିଲେ ସେଭଳି ହେଇନଥାନ୍ତେ। ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥାନ୍ତେ ତାହେଲେ ମହାତ୍ମା ଗାନ୍ଧୀ ମଧ୍ୟ ବାଇବଲରୁ ଉଦ୍ଧୃତ କରିକି ସେ ଅହିଂସା ଧର୍ମକୁ ବା ଅହିଂସା ନୀତିକୁ ଆପଣେଇ ଆଉ ଯଦି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥାନ୍ତେ ତାହେଲେ ହିଷ୍ଟ୍ରିରେ ଖ୍ରୀଷ୍ଟଙ୍କ ନାଁରେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟଙ୍କ ନାଁରେ ଖ୍ରୀଷ୍ଟାବ୍ଦ, ମସିହା ନାଁରେ ମସିହା ହୋଇନ। ଆଉ ବିଶେଷ କରିକି ମୋର ଖ୍ରୀଷ୍ଟ ପରିବାର ବା ସମାଜକୁ ଏହି ଛୋଟିଆ ଅନୁରୋଧ କି ଆମେମାନେ ଯେଉଁ ସୋସିଆଲ ମିଡ଼ିଆରେ ଯୀଶୁଙ୍କୁ ବିରୋଧ କରିବା ବିଷୟ ଗୁଡ଼ିକ ଆମେମାନେ ଶୁଣୁଅଛୁ ତାହା ଯେପରି ଆମେମାନେ ବାଇବଲରେ ବର୍ଣ୍ଣିତ ଅନୁସାରେ ଅତି ଉତ୍ତମ ଭାବରେ ବା ନମ୍ର ଭାବରେ ଉତ୍ତରଦାୟୀ ହେବା ପାଇଁ ଚେଷ୍ଟା କରିପାରିବା, ଏଥିପାଇଁ ଆମେମାନେ ଯତ୍ନବାନ ହେବା। ପରିଶେଷରେ ଆଉ ଏକ ଛୋଟିଆ ଅନୁରୋଧ କି ତପି ଭାଇଙ୍କ ପାଇଁ ମଧ୍ୟ ଖ୍ରୀଷ୍ଟ ସମାଜ ପ୍ରାର୍ଥନା କରୁ, ଯଦ୍ୱାରା କି ସେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିପାରିବେ। କାହିଁକିନା ବାଇବଲରେ ଆମେମାନେ ସମସ୍ତେ ଜାଣିଅଛୁ ଯେ ସାଉଲଙ୍କର କାର୍ଯ୍ୟକଳାପ ବିଷୟରେ, ଫିର୍ ବି ସେ ଦିନେ ସାଉଲ ବା ପାଉଲ ଭାବରେ ଯେପରି ପରିଚିତ ହେଲେ ସେଭଳି ତପି ଭାଇ ମଧ୍ୟ ଦିନେ ପରିଚିତ ହୋଇପାରିବେ। ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଏତିକିରେ ଆଜିର ଭିଡ଼ିଓଟି ଶେଷ କରିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ ତାହେଲେ ନେକ୍ସଟ ଭିଡ଼ିଓ ବା ଏକ ଭିନ୍ନ ମୋଡ଼ର ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି।